ଲାଟେଷ୍ଟ ଓଡ଼ିଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଓଡ଼ିଆ ଗାନା ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। କଳିଙ୍ଗ ସାଗର ନୀଳାମ୍ବୁ ଚିଲିକା ଉତ୍କଳ ଭୁବନର କେବଳ ଶୋଭାର ଭଣ୍ଡାର ନୁହେଁ, ମୋଗଲ ଆକ୍ରମଣ କାଳରେ ଜଗତନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ଥିଲା ଗୁପ୍ତ ଆଶ୍ରୟସ୍ଥଳ। ନୀଳବସନା ଚିଲିକା ରାଣୀର ପାଟ ଧଡ଼ି ଯେ କେତେ ବୀରରକ୍ତରେ ରଞ୍ଜିତ, ଘେରି ରହିଥିବା ପାହାଡ଼ ବୁକୁ ଯେ କେତେ ଐତିହ୍ୟ ଗର୍ଭିତ, ତାହାର ମୁଖ ସାକ୍ଷୀ କେବଳ ଇତିହାସ। ଯାହାର ଇତିହାସ କହିବାକୁ ଇତିହାସ ବି ବେଳେବେଳେ ନୀରବ ରହିଯାଏ। ଇଏ ସେହି ଘଣ୍ଟଶିଳା ପାହାଡ଼, ବୁଦ୍ଧଦେବଙ୍କ ପ୍ରିୟ ଅଶ୍ୱକଣ୍ଟକ, ଜୈନ ଧର୍ମର ଘଣ୍ଟକର୍ଣ୍ଣ ମହାବୀରଙ୍କ ସ୍ମୃତି ତୀର୍ଥ, କିମ୍ବା ବାଣପୁର ରାଜା ପୁରାଣର ବାଣାସୁର। ଏହି ପାହାଡ଼ର ପଥରକୁ ଘଣ୍ଟି ଭାବେ ବ୍ୟବହୃତ କରାଇ ସୈନ୍ୟଚାଳନା କରୁଥିବା କିମ୍ବଦନ୍ତୀ ସ୍ମୃତି ରୋମାନ୍ଥନ କରେ। ମାମୁଁ ଭଣଜା ପାହାଡ଼, ମାମୁଁ ବାଣାସୁର ଓ ଭଣଜା ଯମେଶ୍ୱରଙ୍କ ମଧ୍ୟରେ ଘଟିଥିବା ଯୁଦ୍ଧରୁ ପାପପୁଣ୍ୟର ପ୍ରତିଷ୍ଠା କରେ। ରାବଣ ସୀତାଙ୍କୁ ଅପହରଣ କରି ନେଉଥିବା କାଳରେ ସତୀ ସୀତାଙ୍କ ଆଖିରୁ ଲୋତ ଖସି ଏହି ପାହାଡ଼ରେ ହିଁ କ୍ଷୁଦ୍ର ପୁଷ୍କରିଣୀ ସୃଷ୍ଟି କରିଥିଲା କିମ୍ବଦନ୍ତୀର ସୀତାମା କୁଣ୍ଡ, ଏଠାରେ ଏବେ ବି ରହିଛି। ଇଏ ସେହି ଭାଲେରୀ ପାହାଡ଼ ଯେଉଁଠିକି ସୁଦୂର ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫାରୁ ସାଧୁସନ୍ଥମାନେ ପ୍ରବଜ୍ୟା ବ୍ରତ ପାଳନ ପାଇଁ ପଦବ୍ରଜରେ ପହଞ୍ଚୁଥିଲେ। ଗୈରିକ ବସନ ପରିଧାନ କରି ଏହି ଚିଲିକା କୂଳରେ ଜଳତର୍ପଣ କରୁଥିଲେ। ଇଏ ସେହି ଦୀପମୁଣ୍ଡିଆ ପାହାଡ଼, ଐତିହ୍ୟ ଆଉ ସଂସ୍କୃତିର ଏକ ମହାନ ସ୍ମୃତିପୀଠ। ଏହି ପାହାଡ଼ କେବଳ ପ୍ରଭୁ ଜଗନ୍ନାଥଙ୍କୁ ଗୁପ୍ତ ଆଶ୍ରୟ ଦେଇନଥିଲା, ତାର ମୁଣ୍ଡରେ ବୃହତ ଦୀପ ଜଳାଇ ପ୍ରାଚୀନ କଳିଙ୍ଗ ସାଧବ ପୁଅ ଆଉ ଜଳଯାତ୍ରୀ ନାବିକଙ୍କୁ ରାତିରେ ଦିଗ ସଙ୍କେତ ଦେବାରେ ସହାୟ ହୋଇଥିଲା। ସ୍ୱର୍ଗତ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଲେଖନୀରେ ଯାଇ ହୋଇପଡ଼ିଛି ବାଣପୁରର ଏକ କିଶୋରୀ ଝିଅ। ଶାଶୁଘର ପାରିକୁଦୀ ଗଡ଼କୁ ଯାଉଥିବା ସମୟରେ ଚିଲିକାର ଦୈବୀ ଦୁର୍ବିପାକରେ ଅନ୍ତର୍ଦ୍ଧାନ ହୋଇଯାଇଛି। ଲୋକମାନେ କୁହନ୍ତି ବାଲ୍ୟ ବିବାହ ପରେ ଶାଶୁଘର ଯାଉଥିବା ଏଇ ଯାଇ ହିଁ ମା କାଳି ଯାଇ। ସାତଗଡ଼ର ତଳ ବେହେରା ସାଧବ ଚିଲିକା ଉପରାଞ୍ଚଳର ପ୍ରଜାମଣ୍ଡଳୀ ସମସ୍ତେ ଉପସ୍ଥିତ, କେଉଁ ଅଭିପ୍ରାୟ ନେଇ ଯାହା ସବୁ ଘଟିଗଲା ଚିଲିକାରେ ଦେଖିଲେ ତ ଛମୁ? ହଁ ଦେଖିଛି। ପ୍ରଜାକୁଳ ଏମିତି କ'ଣ ଦୋଷ ପାଇଛ ପ୍ରଭୁ? ଏମିତିକି ଶାଗୁଣା ବିଲୁଆ ଆଉ କୁକୁରଙ୍କ ଆହାର ହେଉଥିବେ, ଏଥିକୁ ଉପାୟ କରନ୍ତୁ ଛମୁ। ଉପାୟ କି ଉପାୟ କି ବ୍ୟବସ୍ଥା କରିବି ଏଥିକୁ? ରାତିରେ ନାବିକମାନଙ୍କ ପାଇଁ ଦୀପମୁଣ୍ଡିଆରେ ମଶର ବ୍ୟବସ୍ଥା କରାଇଲେ, ସତର୍କ ସୂଚନା ପାଇଁ ଘଣ୍ଟିଶିଳାରେ ଘଣ୍ଟିନାଦ ସୃଷ୍ଟି କରାଇଲେ, ଆଶ୍ରୟ ଆଉ ବିଶ୍ରାମ ପାଇଁ ପାରିକୁଦର ବିଭିନ୍ନ ସ୍ଥାନରେ ଆପଣ ଉପନିବେଶ ସ୍ଥାପନ କଲେ ଛାମୁ, ପାଟଣା ଗଠିତ କଲେ ନାବିକମାନଙ୍କର ଅସୁବିଧା ଚିନ୍ତା କରି ପ୍ରଭୁ ଆପଣ ଏସବୁ କରିଥିଲେ ନା ଛାମୁ? ଚିଲିକା ଉପାଞ୍ଚଳର ପ୍ରଜାମାନଙ୍କ ପାଇଁ ଆପଣ ଏସବୁ କରିଥିଲେ ମଣିମା। ପ୍ରଜାକୁଳକୁ ଚିଲିକାର ମହାବିପତ୍ତିରୁ ଉଦ୍ଧାର କରିବାକୁ ଆପଣ ଉପାୟ ଚିନ୍ତା କରନ୍ତୁ ସାଧବ। ଅସମ୍ଭବ କେବେ ନୁହଁ ଏହି ସମ୍ଭବ ଧର୍ମ ଅବତାର ମଣିମା, ଆପଣ ଚାହିଁଲେ ସବୁ ସମ୍ଭବ ପ୍ରଭୁ। ଚିଲିକାର ପ୍ରଳୟଙ୍କାରୀ କଳା ରୂପ ଦେଖି ସମସ୍ତ ସମସ୍ତ ପ୍ରଜାକୁଳ, ଧୀବରକୁଳ ଓ ମାନବମାନଙ୍କ ମନରେ ଆତଙ୍କର ଛାୟା, ଧନ ଜନ ଜୀବନ ସବୁ ସବୁ ଧ୍ୱଂସ ପାଇଯିବ ପ୍ରଭୁ। ଦଳ ବେହେରା, ମୁଁ ରାଜା, ଦେବ ଅଂଶେ ଅବଶ୍ୟ ଜନ୍ମ ମୋ, କିନ୍ତୁ ନୁହଁ ଦେବତା ରାଜା ମାନସିଂ ହରିଚନ୍ଦନ, ମତରାଜ ଭ୍ରମରବର ରାୟ ଚଳନ୍ତି ପ୍ରତିମା, ଭୁଲାଇ ଦିଅନ୍ତୁନି ଛାମୁ। ପ୍ରଜାମାନଙ୍କର ଏହି ଦୁଃଖ ଏହି ଗୁହାରିକୁ ଜଣାଇବା ପାଇଁ ସାତଗଡ଼ର ଦଳ ବେହେରା ସାଧବକୁଳ ଶାମୁଙ୍କ ନିକଟକୁ ଆସିଛି ପ୍ରଭୁ। ଏଇ ଦେଖନ୍ତୁ ଛାମୁଙ୍କ ସମ୍ମୁଖରେ ବଙ୍କାଡ଼ଗଡ଼
ପାଲୁରୁଗଡ଼, କୋକଲଗଡ଼, ସାତପଡ଼ାଗଡ଼, ରଡ଼ାଙ୍ଗଗଡ଼, ବଳଭଦ୍ରପୁର ଗଡ଼, ସବୁଗଡ଼ମାନଙ୍କର ଦଳ ବେହେରା ଉପସ୍ଥିତ ଅଛନ୍ତି। ଗୁହାରୀ ଶୁଣିବା ହେଉ ମଣିମା। ସାର ମାନବ, ମୁଁ ଚିଲିକାର କରାଳ ପ୍ରଳୟକୁ ପ୍ରତିରୋଧ କରିବାର କି ଶକ୍ତି, କି ପରାଭବ ଅଛି ମୋର? ଛାମୁ ତ ସାକ୍ଷାତ ଦେବତା, ଇଚ୍ଛା କଲେ ଅସମ୍ଭବ କଣ? ତେବେ ରାଜ୍ୟରେ କେତେ ପ୍ରଜା ଅକାଳେ ମୃତ୍ୟୁବରଣ କଲେ, କେତେ ମଥାରୁ ସିନ୍ଦୁର ଲିଭିଗଲା, କେତେ ଶିଶୁ ଅନାଥ ହେଇଗଲେ, କେତେ ଧନ ଜନ ଜୀବନ କ୍ଷତି ହେଇଗଲା, ରାଜ୍ୟରେ ଶୋକର ଲହରୀ ଖେଳିଗଲା। ଏଥିପାଇଁ ରାଜାର ହୃଦୟ କଣ ବ୍ୟଥିତ ହଉନି? ତାର ଆତ୍ମା କଣ ବିଳପି ଉଠୁନି? କିନ୍ତୁ କଣ ହବ, ଯଦି ରାଜା ପାଖରେ ତାର ପ୍ରତିକାରର ଶକ୍ତି ଥାନ୍ତା ତେବେ ସେ କଣ ନିରବ ରୁହନ୍ତା? ତେବେ ପ୍ରଜାକୁଳ ବଞ୍ଚିବେ କେମିତି? ଜୀବନ ଜୀବିକା ପାଇଁ ଚିଲିକାକୁ ଭାତାହାଣ୍ଡି କରିଥିବା ହଜାର ହଜାର ପ୍ରଜାଙ୍କର ଗୁହାରୀ ଶୁଣିବା ହେଉ। ଧର୍ମବତାର, ରାଜା ବାଂଶୀ ଅନୁସାରେ କଳଙ୍କ ନ ଲାଗୁ, ଶେଷ କ୍ଷୟ ନ ପ୍ରଭୁ। ରାଜ୍ୟର ମା ବିପଦି କାଳରେ ପ୍ରଜାର ଆପତ୍ତି ଶୁଣିବା ହେଉ। ଆପତ୍ତି ବିଚାର୍ଯ୍ୟ ଅବଶ୍ୟ, କୁହ ସାଧବ, କୁହ ଦଳ ବେହେରା। ଦୈବୀ ଦୁର୍ବିପାକ ପ୍ରତିରୋଧ କରିବାର ଶକ୍ତି ନାହିଁ ରାଜା ମାନସିଂହର, ନାହିଁ ସମଗ୍ର ମାନବ ଜାତିର। ଦୈବୀ ଶକ୍ତି ଏକମାତ୍ର ଶକ୍ତି ରୋକିବାକୁ ଚିଲିକାର କରାଳ ରୂପ। ସବୁ ତାରି ଇଚ୍ଛା। ହେ ଜଗତ ତାରିଣୀ ମା ଭଗବତୀ, ତୋରି କରୁଣାରୁ ପାରିକୁଦ ରାଜା ମାନସିଂହ ଧର୍ମ ଅବତାର ହେଇପାରିଛି। ଯାହା କରିଛି, ଯାହା କରୁଛି ସବୁ ତୋରି ଆଜ୍ଞାରେ, ଯାହା ସବୁ ଘଟୁଛି ତୋ ଇଚ୍ଛାରେ। ମା କହ, ମା ଆଜି ମୋ ରାଜ୍ୟର ଚିଲିକା ପକ୍ଷରେ ଯାହା ସବୁ ଘଟିଗଲା ଏସବୁ କଣ ତୋର ଇଚ୍ଛା? ଏସବୁ ତୋରି ଲୀଳା? ପ୍ରଜା ପାଳନ ପାଇଁ ମୋ ରାଜ୍ୟର ରାଜା, ମତେ କହ ମା, ଏମିତି ସବୁ ଘଟିଲା କାହିଁକି? କାହିଁକି ନିରୀହ ପ୍ରଜାମାନେ ଅକାଳରେ ଚାଲିଗଲେ? କହ ମା, ଯଦି ପ୍ରଜା ଧ୍ୱଂସ ତୋର ଶେଷ ଇଚ୍ଛା ତେବେ ତେବେ ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋ ସିଂହାସନ, ଲୋଡ଼ା ନାହିଁ ମୋର ତୁଚ୍ଛ ରାଜଶାସନ, ଲୋଡ଼ା ନାହିଁ ମୋର ମାନ ସମ୍ମାନ। ଭାଲେରୀ ପାହାଡ଼ ଗୁମ୍ଫାରେ ମତେ ସମାଧି ଦେଇଦେ ମା, ପାଷାଣଠୁ ପଡ଼ି ପାଷାଣ କରିଦେ। ହେ ମା ଭଗବତୀ, ତୁ ସେଇ ମା ନା, ତୁ ସେଇ କାଳୀ ନା, ପ୍ରଚଣ୍ଡ ରୂପରେ ଉଦଣ୍ଡି ହେଇ ତାଣ୍ଡବ କରିଥିଲୁ, ଶିବଙ୍କ ବୁକୁରେ ପାଦ ରଖିଥିଲୁ ବୋଲି ତୁ ଅଟକି ଯାଇଥିଲୁ, ତା ନହେଲେ ସୃଷ୍ଟିକୁ ସଂହାର କରିଦେଇଥାନ୍ତୁ। ଆଜି ତୋ ରାଜା ତତେ ଗୁହାରି କରୁଛି, ଚିଲିକାର ପ୍ରଳୟକୁ ସଂହାର କରିବା ପାଇଁ
ତୁ କଣ ତୋ ସେ ରୂପକୁ ଫେରି ଆଣି ପାରିବୁନି? ଚିଲିକା ବୁକୁରେ ତୋ କାୟା ବିସ୍ତାର କରିପାରିବୁନି? ଜଗତ ତାରିଣୀ ମା ହେଇପାରିବୁନି? କମା, ଏ ଚିଲିକାରେ ଉଠୁଥିବା ପ୍ରଳୟର ବାତ୍ୟା ତୁଫାନକୁ ତୁ କଣ ଅଟକେଇ ପାରିବୁନି? ପ୍ରଜାମାନଙ୍କ ଜୀବନ ରକ୍ଷା କହିପାରିବୁନି? ସେମାନଙ୍କୁ ଉଦ୍ଧାର କହିପାରିବୁନି? ମା, ସେମାନଙ୍କୁ ସାହ ମା, ତୁ ଯଦି ସେମାନଙ୍କୁ ସାହ ନ ହବୁ ତାହେଲେ ଆଉ କିଏ ସାହ ହବ? ମା, ଆଉ କିଏ ସାହ ହବ? ମୁଁ ତ ସେଇଆ ଭାବୁଛି, ସବାରି ସାଥିରେ କୃପା ଯାଇଥିଲା କି? ହଁ, ମୁଁ ଦେଖିଛି ପା, ଯାଇ ସବାରିରେ କାନ୍ଦି କାନ୍ଦି ଯାଉଥିଲା, କୃପା ତା ସଙ୍ଗେ ସଙ୍ଗେ ଥିଲା। ହଁ, ଇଏ ଏତେ ସକାଳୁ ଗଲେ ମଧ୍ୟ ବାହାଘର କାମ ତ ଏତେ ଚଞ୍ଚଳ ସରିବନି, ଇଏ ଏତେ ଚଞ୍ଚଳ ଫେରିଲା କେମିତି? କଥାଟା କେମିତି ଅଡୁଆ ଅଡୁଆ ଲାଗୁଛି। କୁହା ନାଇଁ ପୁଛା ନାଇଁ, ସିଧା ଘର ମୁହେ ଚାଲିଗଲା, ଆଇଲୁ ଆଇଲୁ କଣ ହେଇଛି ସେ କଥା ବୁଝିବା। କୁରୁପା କଣ ଏତେ ସରଳ ଫେରି ଆସିଲା?
ସେ ତ ମୁଁ ଭାବୁଛି ଯାଇ ଶାଶୁଘର ଚାଲିଗଲା ବୋଲି ବିଲେଇ ଛୁଆ ପରି ଗୋଟେ କଣରେ ପଡି ରହିଥିଲୁ, ଏଲେ କଣ ଏମିତି ହେଇଯେ ଖୁସିରେ ଫାଟି ପଡୁଛୁ କହିଲୁ? କଣ ହେଇଛି କହିଲ ନା ମାଉସୀ? ମାଉସୀ ଏମିତି ଚୁପ୍ ରହିଗଲା ଯେ ମୁଁ ଜାଣିଛି, ପୁଣି ବଉଳ କଥା ମୁଣ୍ଡରେ ଢୁକିଗଲାଟି? ବଉଳକୁ ବାହା ଦବ ବୋଲି ଦିନ ରାତି ଏକାଠି କରୁଥିଲ, ସେ ତ ଶାଶୁଘରକୁ ଚାଲିଗଲା, କଣ ଭାବୁଛ ଗୋଟେ କଣ? ମ ମାଉସୀ ଧମ ଯାଇ ବାପା ପାରିକୁଦ ଗଡ଼ବାଲା ତତେ କଣ କହିଲେ କି ରେ? କିଛି କହୁନୁ କାହିଁକି ଯାଇ ବାପା, ବରଡ଼ ପତର ପରୀକ୍ଷା ତ ମଧ୍ୟ ଧରୁଛି, ପାଟି ଅଠା ଧରି ନେଲାଣି, ବେଳକୁ ବେଳ ତୁମେ ପଥର ହେଇଯାଉଛ। ଯାଇ ବାପା କୁହ କଣ ହେଇଛି ଯାଇ ବାପା। ଏତେ କିଛି କହୁନାହାନ୍ତି, ତମେ ତାଙ୍କୁ ଟିକେ ଭଲରେ ପଚାର। ଆରେ ଦେଖୁଛ କଣ ମ କୁରପା? ଏ କୁରପା ପାରିକୁଦ ଗଡ଼ବାଲା ତତେ କଣ କହିଲେ କି ରେ? କହୁନ କଣ କହିଲେ। ଯାଇ ବାପା ଆମ ଯାଇକି କଣ ସେମାନେ ନାକ ଟେକିଲେ? କହୁନ କାହିଁକି ତାକୁ କିଏ ଖୁଣିବ ମ? ଆମ ଯାଇ ଗୋଟିଏ ଚାଉଳରେ ଗଢା। ହଁ ମ, ତାପରେ ଝିଅ ତ ଭାଣପୁରେ ସାତ ସପନ, ଏ କୋଉ ଅଳପି ଝିଅ ତାକୁ କଣ କହିବ ବା? ତାପରିକା ଝିଅ ଏ ବାଣପୁରରେ ସାତ ସପନ, ଆଉ ଗୋଟେ କଣ ହେଇଛି ନା? କୁହ କିଛି କହୁନୁ କାହିଁକି ଯାଇ ବାପା, ତୁମେ କୁହ ଯାଇ ବାପା ମତେ କୁହ କଣ ହେଇଛି? ଆଖିରେ ଲୁହ ନେଇ କାଢୁଛୁ ସିନା, ତୁମ ତୁଣ୍ଡ କାହିଁକି ପେଟଉନ? ଯାଇ ବା କୁହ କଣ ହେଇଛି? କଣ ଗୋଟେ ହୋଇଛି ନିଶ୍ଚୟ, କୃପା କିଛି କହୁନି ଯେ।
ସେଇଠି ନାଉରୀ ପୁଅ ତମ ଦୁଇ ଜଣଙ୍କୁ କହୁଛି, ପାରିକୁଦ ଗଡ଼କୁ ମଙ୍ଗଶଳକୁ ଥା, ପବନ ମୁହଁ କରି ଏମିତି ଢେଉ କାଟେ ଯେମିତି ଡଙ୍ଗାରେ ଦୋହଲ ପଡ଼ିବନି। ଦେଖୁନୁ ମୋ ଝିଅଟା କେମିତି ଡରି ଯାଉଛି। ଇଏ କି ଦୋହଲ ଦେଖୁଛ ମଉସା, ଫରୁଆଣୀ ଦକ୍ଷିଣା ପବନରେ ସମୁଦ୍ର ଢେଉଠୁ ଡେଇଁ ଗଲା ଭଳି ଢେଉ ଉଠିବ, ତାକୁ ତ ଖାତିର କରିନି। ଇଏ କେତେ ତତେ ସିନା ଦକା ନାହିଁ କି ଖାତିର ନାହିଁ, ହେଲେ ଛୁଆଟା ଡରୁଛି ପରା, ଚାହିଁଲେ ଆଖି ପାଉନି, ଏମିତି କହିଦେଲେ ହେଇଯିବ। ବୁଝୁଛି ମଉସା ବୁଝୁଛି। ଆରେ ମୁଁ ସେଇଥିପାଇଁ କହୁଛି ରେ, ଶାଶୁଘର ଯିବ ବୋଲି ଝିଅ ମୋର ନୂଆ କରି ନାଁରେ ବସିଛି, ଟିକେ ଦେଖିକି ଚଲା, ଯେମିତି ଚହଲ ପଡ଼ିବନି ପାଣି ଛିଟା ପଡ଼ିବନି। ସେତେବେଳେ ତାକୁ ବୁଝୁଛି, ତୁ କଣ ଶୁଣୁ ନା ଜାଣିନୁ ନା? ନାଇଁ ମା, ତମେ ଜମା କାନ୍ଦନି, ଜମା ଡରନି, ଭଲ ନାଉରିଆ ବୋଲି ଖାଲି ଏ ବାଲୁଙ୍ଗା ପେଣ୍ଠରେ ନୁହେଁ, ପଥରା ନଈରି ବଉଳା ବନ୍ଧ ପାରିକୁଦ ଯେତେ ପେଣ୍ଠ ଅଛି ସମସ୍ତେ ରାଜନ ନାଉରିଆକୁ ମାନିବେ ନା? ଆଉ ନାଉରୀ କଣ କହୁଛି ଶୁଣୁଛୁ ଟି? ଇଏ ସେଇ ରାଜନ ନାଉରୀ, ଏତେବେଳେ ଡର କଣ? ବୁଝିଲ ମଉସା, ପାରିକୁଦ ରାଜା ଯେବେ ଗଡ଼କୁ ଯିବେ ଆଗ ଡକରା ହବ ମତେ, ସାପ ମୁଣ୍ଡ କାଟି ନା ଏମିତି ନଧାରେ ନେବି ଯେ ପାଣି ପବନ କିଛି ମାନିବିନି, ଝଡ଼ ତୋଫାନ କିଛି ଶୁଣିବିନି। ତମକୁ ମିଛ ମତେ ସତ ମଉସା, ପାରିକୁଦ ଗଡ଼ରୁ ଲେଉଟାଣି ଆସୁଥାଏ, ଆସିଲା ବର୍ଷା ମଉଳି, ଝଡ଼ ତୋଫାନ ଏମିତି ଆସିଲା ଯେ ମୁହଁକୁ ମୁହଁ କିଛି ଦୁଶିଲାନି, ତଲେଇ ଗୁଡାକ ବି ଭାଙ୍ଗିଗଲା। ବାପା କଣ କହୁଛୁ ତୁ, ତଲେଇ ଗୁଡା ଭାଙ୍ଗିଗଲା? ହଁ, ହେଲେ ମୁଁ କଣ ଖାତିର କଲି, ଏକା ଝୁକା କେ ପେଣ୍ଠରେ ଆଣି ନା ଲଗେଇଦେଲେ ନା? ଆଉ ହଁ ସାବାସ ପୁଅ ସାବାସ, ଏ ତୁ ନହେଲେ ଆଉ କେହିଥିଲେ ଚିଲିକା ମଧ୍ୟ ତା ଅବସ୍ଥା କଣ ହେଇଥାନ୍ତା କହିଲୁ? ପାଣି ପବନରେ ନା ଚାଲିବା କଥା, କେତେବେଳେ ଯେ କଣ ହବ ତାର କିଛି ଠିକଣା ଅଛି? ଏଇଆକୁ ବ୍ୟବସାୟ କରି ପେଟ ପୋଷୁଛୁ ଆଜ୍ଞା, ପାଣିକୁ ପଥର ବୋଲି ଭାବି ପଥର ସାଙ୍ଗେ ଲଢେଇ କରୁଛୁ, କେତେ ଖରା ବର୍ଷା ଶୀତ ଏ ପିଠି ସହିଛି, କେତେ ଥର ବରଡ଼ ମୁହଁରୁ ମଣିଷ ରକ୍ଷା ବି ପାଇଛି, କେତେ ଥର ବିପଦରେ ବି ପଡ଼ିଛି, ଇଏ କଣ ନୂଆ କଥା? ବାପା ନାଉରୀ ଯାହା କହୁଛି ଶୁଣୁଛ ତ? ପାଣି ପବନକୁ କି ଭରସା ବାପା, କି ବିଶ୍ୱାସ ବାପା? ନାଇ ମୁଁ ଯିବିନି। ବାପା ଏତେ ବୁଝଉଛନ୍ତି ତଥାପି ତମେ କାନ୍ଦୁଛ ମା, ଫୁଟି ପରା ଘି ମୁଦା ପେଣ୍ଠ, ତାକୁ ଲାଗି ଯୋଉ ଝିଲି ଝିଲି ହେଇ ଦୁଶୁଛି ସେଇଟା ହେଲା ପାରିକୁଦ ଗଡ଼, ଡାକେ ବାଟ, କାନ୍ଦୁଛୁ କାହିଁକି? ତମ ବାପ ଝିଅଙ୍କ କଥା ନ ସରୁନୁ ମୁଁ ପେଣ୍ଠରେ ନାଁ ଲଗେଇ ଦେଇଥିବି। ହଁ ବାପା ହଁ, ସେଇଆ କର, ପିଲାଟା ବେଳୁକୋଳ ଛାନିଆ ହେଲାଣି ନା, ଡର ନା। ଆକାଶ ଆଉ ପାଣି କୋଉଠି ମିଶିଛି, ଚାହିଁଲେ ଆଖି ପାଉନି ବାପା, ପାଣି ଚଟି ମୋ ଲୁଗା ପୁରା ତିନ୍ତି ଗଲାଣି, ଦୋହଲାରେ ନାଁ ଖାଲି ଉଠୁଛି ପଡୁଛି, ତମେ କେମିତି କହୁଛ ବାପା, କେମିତି ମତେ ବୁଝଉଛ ବାପା? ମନୁ ଖାଲି ବୁଝେଇଦେଲେ ହେଲା ରେ ମା, କାହିଁକି ଡରୁଛୁ? ଖାଇବା ଦେଖାଯାଉଛି, ଆମେ ତ ଏଇ ପହଞ୍ଚି ଯିବା। ଆରେ ଟିକେ ଦେହକୁ ଲଗେଇକି ମାରେ ରେ, ବେଗି ବେଗି ମାରେ। ଆରେ ସିଆଡ଼େ ପରା ପାରିକୁଦ ଗଡ଼ରେ ଲୋକମାନେ ସବୁ ଚାହିଁ ବସିଥିବେ। ଚିପିନ ମାରିଲା, ଚିପିନ
କେମିତି ବାପା, କେମିତି ତମ ମନ କହିଲା ଝିଅକୁ ଚିଲିକା ମଝିରେ ଦବା ପାଇଁ? କେମିତି ବାପା, କେମିତି ମୋ ଦୁଃଖ ଦେଖିବାକୁ କେହି ବି ଆସିପାରିବେନି, କାହାକୁ ଦେଖିବା ପାଇଁ ମୁଁ ବି ଫେରିପାରିବିନି। କାହିଁକି ମତେ ତମେ ଚିଲିକା ମଝିରେ କନ୍ଦଉଛ ବାପା? ଆମ ପାରିକୁ ତ ଗୋଡ କଣ ନିକମା ମାଟି, ହେଠି ବା ରାଜାଙ୍କ ରାଜବାଟି ଅଛି। ମୁଁ ତ ଶ୍ୱଶୁର ଘରକୁ ଯାଇଛି ରେ ମା, ଦେଖିଛି ଘର ନୁହେଁ ରେ ମନ୍ଦିର, ମନ୍ଦିର ମନ୍ଦିରରେ ସୁଖ ଶାନ୍ତି ମୋର କଣ ହବ ବାପା? ସେ ଧନ ସମ୍ପତ୍ତି ମୋର କଣ ହବ? ଆମ ଶାଳିଆ, ଆମ ଘଣ୍ଟଶିଳା, ଆମ ଫାଲିରେ ସାଲେରି ଆଉ ଆମ ମା ଭଗବତୀଙ୍କ ଠାରୁ ସେ କଣ ବେଶୀ ସୁନ୍ଦର? ଆମ ଗାଁ, ଆମ ଦାଣ୍ଡ, ଆମ ଘର, ହଁ ବାପା, ସେଇ ମୋ ପାଇଁ ମନ୍ଦିର ବାପା, ସେଇଠି ତ ମୋର ଶାନ୍ତି, ସେ ମୋର ସ୍ୱର୍ଗ ବାପା। ବୁଝୁଛି ରେ ମା, ମୁଁ ସବୁ ବୁଝୁଛି, ସବୁ ବୁଝୁଛି। ତୁ ଯାହାକୁ ସ୍ୱର୍ଗ ବୋଲି କହୁଛୁ ସେଇଟା ଦିଦିନିଆ ପାଇଁ ରେ ମା, ତୁ ଯାହାକୁ ମନ୍ଦିର ବୋଲି କହୁଛୁ ସେଇଟା ଦିଦିନିଆ ପାଇଁ। ତୋ ମନ୍ଦିର ତ ସେଇଠି, ଶାଶୁ ଶ୍ୱଶୁରଙ୍କୁ ସେବା କରିବୁ, ନଣନ୍ଦ ଦିଅର ସାଇ ପଡ଼ିଶାକୁ ସ୍ନେହ ଆଦର ଦେବୁ, ରାତି ନ ପାଉ କାହୁ ନରାଫୁଣୁ ଗୋବର ପାଣି ଛିଞ୍ଚି ଦେବୁ, ଚୁମୁରା ମୂଳେ ସଞ୍ଜ ମୂଳେ ଚାଳିଦେବୁ, ଝୋଟି ଆଙ୍କି ଦେବୁ, ପୂଜା ପର୍ବଣ କରିବୁ, ବଡ ବଡ ଆଣ୍ଠୁ ଆଶିଷ ନବୁ, ଦେଖିବୁ ସେଇଠି ସେଇଠି ତୋର ସ୍ୱର୍ଗ ପରେ ମା, ସେଇଠି ତୋର ଶାନ୍ତି ମିଳିବ। ତମ ପାଇଁ ସେଇଟା ମନ୍ଦିର ବାପା, ହେଲେ ସେଇଟା ମୋ ପାଇଁ କଣ ମନ୍ଦିର? ଆରେ ଏ ଘର ସେ ଘର ଭିତରେ ଫରକ କଣ ଅଛି ରେ? ବାପ ବଦଳରେ ବାପଟେ ପାଇବୁ, ମା ବଦଳରେ ମାଟେ ପାଇବୁ, ସାଙ୍ଗ ବଦଳରେ ସାଙ୍ଗ, ଗାଁ ବଦଳରେ ଗାଁ, ଦେଖିବୁ ସବୁଗୁଡାକ ଦେବତା ଭଳିଆ ରେ। ଥାଉ ବାପା, ଯାଇ ପିଲାଦିନେ ଯାଇକୁ କେବେ ଖନ୍ଦେଇନ ବାପା, କେବେ ତା ମନରେ ଦୁଃଖ ଦେଇନ, ଆଜି ସବୁ ସୁଝେଇ ଦଉଛ ବାପା। ଆଜି ତମେ ପରକରେ ଛାଇକୁ ଚିଲିକା ପରି କରଉଛ ବାପା। ବୋଉ ବି ତମ କଥା ରାଜି ହେଇ ହଁ କରିଦେଲା, ବୋଉ ଯଦି ଏମିତି ଜାଣିଥାନ୍ତା ତାହେଲେ କେବେ ରାଜି ହେଇନଥାନ୍ତା, କେବେ ବି ହଁ କରିନଥାନ୍ତା। ବୋଉ ଦେଖିଲ ବୋଉ ତୋ ଯାଇ କେମିତି ଆଜି ପାଣିରେ ଭାସୁଛି, ବାପା ମୋର ଘର କଥା ମନେ ପଡୁଛି ବାପା, ଏଇ ପାଣିକି ଦେଖିଲେ ମୋର ସବୁ ମନେ ପଡ଼ିଯାଉଛି, ଆମ ଗାଁ, ଆମ ଘର, ବୋଉ ମନେ ପଡ଼ୁଛି ବାପା।
କୁଆଁରୁ ପୁନେଇ ଚାଲୁ ଉପରକୁ ଉଠିଲାଣି। ହଁ ବା ଆଲୋ ସିଏ କାଇ କାହା କଥା କହୁଛୁ? ଆଲୋ ପୁନେଇ ଜହ୍ନ ଆଉ କିଏ? ବୁଝିଗଲି ବୁଝିଗଲି। ସତରେ ଲୋ ବଉଳ କିଏ କିମିଆ ଅଛି କି ଜାଣି ତା ପାଖରେ ଖଡ଼ି ଅନ୍ତର ହେଇଗଲେ ନା ମନଟା ଖାଲି କେମିତି କେମିତି ଲାଗୁଛି। ହଁ ପରା ଆଲୋ ଏ ଯାଏ ଆସିନି କାହିଁକି? ଭାରି ଖାଁ ଖାଁ ଲାଗୁଛି ନା ବୁଝିଲ ନା। ହେଇ ଦେଖଲ କିଏ ଆସିଲାଣି। ଏ ମଲ୍ଲି ଏ କେତେ କି ମୁଁ କହୁଥିଲି ନା ସେ ସବୁ ଜାଣିପାରୁଛି। ଏବେ ଦେଖିଲ ତ ସିଏ ଆମ ମନ କଥା ଜାଣିପାରି କେମିତି ଆମ ପାଖରେ ପହଞ୍ଚିଗଲା। ହଁ ଲୋ ହେନା କୋଉ ଜନ୍ମରେ ସିଏ ରାଧା ଥିଲା ଆଉ ଆମେ ତାର ସବୁ ଲଳିତା ବିଶାଖା ସଖୀ ଥିଲେ। ଆଉ
ବୀର ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ର ବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର ଦ୍ୱାରକା ମହିମା ନିର୍ମାଣ କଲେ ବିଶ୍ୱକର୍ମା ଅଛନ୍ତି ପ୍ରଭୁ ସଙ୍ଗେ ରହି ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ କେତେ ଲୋକ ଏଇ ମାର ଦର୍ଶନ ପାଇଁ ଆସୁଛନ୍ତି ହେଲେ କୁରୁପାହି ଝିଅ ସବୁଠୁ ନିଆରା କାହିଁକି କକି କଣ କି ଝିଅ କୁରୁପାହି ଝିଅ ଯେତେବେଳେ ମନ୍ଦିରକୁ ଆସୁଛି ମା ମସ୍ତକରୁ ସେତେବେଳେ ଫୁଲ ଖସୁଛି ସେଇ କଥା ମୁଁ ନିତି ଭାବୁଛି କଣ ଭାବୁଛ କକି ନାଇଁ ତମେ ଯାହା ଭାବନା କାହିଁକି ପିଲେ ମା ଭଗବତୀର ମହିମା ଅଛି ତାକୁ ଭକ୍ତିରେ ଡାକିଲେ ସେ କଥା କହିବ ତମେମାନେ ଯେମିତି ଡାକିବ ସେମିତି ଶୁଣିବ ସେଟା ଗୁରୁପାହି ଝିଅ ଯାଇ କଥାରୁ ମୁଁ ସବୁ ଜାଣିପାରୁଛି କଣ ଜାଣିପାରୁଛ କକି ତତେ ସେ କଥା କଣ କହିବି ରେ ମା ଏ ଜଗାସ୍ୱର ସବୁ ଜାଣିଛି ଏସବୁ ମାର ମହିମା ଯାଉଁ ଯାଉଁ ବାହାଘର 12 ବର୍ଷ ବିତିଗଲା ହେଲେ ସେମାନଙ୍କ କୂଳ ସେମିତି ଖାଲି ରହିଲା କେହି କାହାକୁ କିଛି କହିପାରୁନଥାନ୍ତି ଖାଲି ମୁହଁକୁ ମୁହଁ ପଡ଼ିଗଲେ ଆଖିରୁ ଲୁହ ଗଡ଼ଉଥାନ୍ତି 14 ବର୍ଷ ହେଇଗଲାଣି ଆଜିକୁ 14 ବର୍ଷ ହେଇଗଲା ମାଲୁ ମା ଅଭୟ ତାରିଣୀ ମା ଦୁଃଖ ନାସିନୀ ମା ନୀତି ତୋରି ପାଖକୁ ଆସୁଛି ନୀତି ଘିଅ ଦୀପ ଜାଳୁଛି ମୋ ଡାକ କଣ ତତେ ଶୁଭୁନିଲୁ ମା ବାର ଆଖିରୁ ଲୁହ ପୋଛି ଦେ ମୋ ଖାଲି ଘରକୁ ପୁରା କରିଦେଲ ମା ପୁରା କରିଦେ ଚାହିଁ ଚାହିଁ 12 ବର୍ଷ ବିତିଗଲା କେତେ ଆଉ ଲୋକ ନିଦା ସହିବେ ମୁହଁରେ ଲୁଗାଲୁଛି କେତେ ଆଉ କାନ୍ଦିବି ତୁ ସପନରେ କହିଥିଲୁ ନା ମା ପାର ତୁ ଆଉ କାନ୍ଦେନା ଲୋକ ନିନ୍ଦାରୁ ପାର ହବ ସେ ସପନ କଣ ସତ ହବନି ମା କହମା ତୋ ସପନ କେବେ ପୂରଣ ହବ ମୋ ଇଚ୍ଛା କେବେ ପୂରଣ ହବ କହମା ତୁ କହ ମାଆଙ୍କୁ କଣ କହିଲେ ଭାଉଜ
ହଁ ବୁଝିଗଲି ବୁଝିଗଲି, ମା ତମ ଗୁହାରେ ନିଶ୍ଚୟ ପୂରଣ କରିବ। କେମିତି ଜାଣିଲ? ଏଇ ମାଙ୍କ ମସ୍ତକରୁ ଫୁଲ ଯେତେବେଳେ ଖସିଛି ତମ ଗୁହାରେ ନିଶ୍ଚୟ ପୂରଣ ହବ। ଇଏ ଜଗାସ୍ୱାର ଯେତେବେଳେ କହୁଛି, ଦେଖିବ ଗୁରୁପାଇ, ତମେ ଆଉ ଭାଉଜ ଯୋଉ ମାନସିକ କରିଛ ତାହା ପୂରଣ ହେଇଗଲା ବୋଲି ଜାଣ। ଆସିଲି ଠିକ ବର୍ଷେ ନ ପୁରୁଣୁ ଏଇ ଝିଅ ଜନ୍ମ ନେଲା। ୟାରି ଏକୋଇଶକୁ ମୁଁ ଯାଇଥିଲି, ଜନ୍ମ ହେଲା ବେଳେ କଳା ଯାଇ ଆଣିଥିବାରୁ ଆ ନାଁ ଦେଇଥିଲି ମୁଁ ଯାଇ। ସବୁ ମା ଭଗବତୀଙ୍କର ଇଚ୍ଛା, ଏ ମଣିଷ ହାତରେ କଣ ଅଛି, ସେ ମାଙ୍କ ଆଶୀର୍ବାଦରୁ ଏ ଯାଇର ଜନ୍ମ। ଆଉ ମାଙ୍କ ମସ୍ତକରୁ ଫୁଲ ଖସିବନି ଆଉ କଣ, ଏ ମା ହେଉଛନ୍ତି ଜିଅନ୍ତା ଦେବୀ। କେତେବେଳେ କୋଉଠି କୋଉ ରୂପରେ ଅଛନ୍ତି କେବଳ ତାଙ୍କୁ ହିଁ ଜଣା, ସେଇଥିପାଇଁ ତାଙ୍କ ନାଁ ରହିଛି ଜଗତ ତାରିଣୀ ମା। ଆଚ୍ଛା ଗୋବିନ୍ଦ ଭାଇ, କହିଲୁ ଏଇ ପ୍ରଜାମେଳିର କରବଂଶ ରାଜା କଣ ମରିଗଲେ? ଆଉ ମରିବେ ନାହିଁ, ଆ ରାଜନୀତିର ଅନ୍ୟାୟ ବଢିଗଲା, ଆଉ କନ୍ଧମାନେ କଣ ଛାଡ଼ିବେ? ଆଉ ତାପରେ କଣ ହେଲା? ତାପରେ କଣ, ସେ ରାଜା ତ ମଲା ମଲା ଆମ ଭାଣପୁରର ବଳିଆ ରଣା, ସିଏ ଆସି ଗାଦିକି ମାଡି ବସିଲା, ସିଏ କହିଲା ମୁଁ ରାଜା। ବଳିଆ ରଣା ରାଜା ହେଲା? କନ୍ଧ ପ୍ରଜାମାନେ ମେଳି ହେବେ ଯେତେବେଳେ ବାଘ ବାଟ ଛାଡ଼ି ଦବ, ସେମାନେ ଆମ ବଳିଆ ରଣକୁ କାଇଁ ଖତିର କରିବେ ବା। ଆଚ୍ଛା ଗୋବିନ୍ଦ ଭାଇ, ତମେ ଯୋଉ କଙ୍ଗଦ ରାଜ୍ୟ କଥା କହୁଥିଲ, ତାର ରାଜା କିଏ ହେଲେ? କନ୍ଧମାନେ ମେଳି ହେଇକି ଯାଜପୁର ଗଲେ, ହେଲା, ସୁଦର୍ଶନ ମାନସୀଙ୍କ ପୁଅ ଯୁବରାଜ ମାନସୀଙ୍କୁ ପାଛୋଟି ଆଣିଲେ ଆଉ ଏଠି ରାଜା କରିଦେଲେ। କଣ କହୁଛ ଗୋବିନ୍ଦ ଭାଇ, ୟା ଭିତରେ ଏତେ କଥା ଅଛି? ଆରେ ସେତେବେଳେ ବଙ୍କାଡ଼ଗଡ଼ରେ ରାଜା ରହୁଥିଲେ, ଜାଣିଲୁ, ଖୋର୍ଦ୍ଧା ରାଜାଗା ଆମ ରାଜାଙ୍କ ସହିତ ବାରମ୍ବାର ଯୁଦ୍ଧ କଲେ। ଆମ ରାଜାଙ୍କ ସହିତ ସିଏ କାହିଁକି ଯୁଦ୍ଧ କଲେ? ଏଇ କାହିଁକି ଯୁଦ୍ଧ କଲେ କ'ଣ, ରାଜାମାନଙ୍କର ବା କାମ ସେଇଆ, ଖାଲି ଯୁଦ୍ଧ କରିବା। ଏ ଶୁଣୁ, ଆମ ରାଜା ଜମା ଛାଡ଼ିବା ଲୋକ ନୁହଁ, ସେ ବି ଯୁଦ୍ଧ କଲେ, ଜମା ତାଙ୍କ ଆୟତ୍ତ ରହିଲେନି। ଆରେ ବା, ହଁ, ଆରେ ଏମିତି କେତେ ଯୁଗ ଚାଲିଗଲା। ଆମ ରାଜା ସ୍ୱାଧୀନ ରହିବାକୁ ଚାହିଁଲେ, ଶେଷରେ ବଙ୍କାଡ଼ଗଡ଼ ଛାଡ଼ି ଯାଇ ପାରିକୁଦରେ ଗଡ଼ କଲେ, ହେଲେ ଖୋର୍ଦ୍ଧା ଭୋଇ ରାଜାଙ୍କର ଅଧୀନ ଜମା ରହିଲେନି। ସତରେ? ପାରିକୁଦଗଡ଼ ଯୋଉ ରାଜା, ସେ ଆମ ବାଣପୁର ରାଜା ନା? ଆଉ ହେ, ପାରିକୁଦଗଡ଼ ଯୋଉ ଦଳଭେରେ ଆସିଥିଲେ ଜାଣିଛୁଟି? ଆରେ ବୁଦ୍ଧୁଟା ପରି ଅନେଇଛୁ କଣ ମ, ଆମ କୁରୁପା ଭାଇ ଝିଅ ଯାଇକୁ, ସେ ଯୋଉ ପାରିକୁଦଗଡ଼ର ଦଳବେଳେ ଆସିଥିଲେ, ସେ ବୋହୁ କରି ନେବେ ବୋଲି ରାଜି ହେଇଛନ୍ତି। ଆରେ ଆମ ଯାଇ ବୋହୁ ହବ? କଣ ଯାଇ ବୋହୁ ହବ, ସେ କୋଉଠି କେଜାଣି କଣ ଖବର ପାଇଗଲେ ଭାଇ ଯାଇକୁ ବୋହୁ କରି ନେବା ପାଇଁ ପଳେଇ ଆସିଲେ। ଆରେ ଗୋବିନ୍ଦ ଭାଇ, ମତେ କଥାଟା କେମିତି ଅଡୁଆ ଅଡୁଆ ଲାଗୁଛି, ଆରେ କାହିଁ ବାଣପୁର କାହିଁ ପାରିକୁଦ, କୁରୁପାଇ ଆଉ ଭାଉଜ ରାଜି ହେବେ ଏଥିରେ? କଣ ରାଜି ହେବେ ନ ହବେ ସେଥିରେ କଣ ଅଛି ମ, ଆଜି ନହେଲେ ତ କାଲି ଯାଇ ବୋହୁ ହେଇକି ଯାଇଥାନ୍ତା, ବାଟ ଅଳ୍ପ ବୋହୁଛି କଣ ଅଛି ମ ସେମିତି। ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଥିବ ସିଏ ତା ଘରକୁ ବୋହୁ ହେଇ ଯିବ ହିଁ ଯିବ। ଗୋବିନ୍ଦ ଭାଇ, ଦେଖି ସେ ତା କଥା ପଡିଥିଲା ଯାଇ ଯାଉଛି। ଦେଖିଲୁ ପିଲାଟିର ପରମେ ବହୁତ ବହୁତ ଦିନ ସିଏ ବଞ୍ଚିବ, ଦେଖୁନୁ ତା କଥା ପଡି ପଡି କେମିତି ଚାଲି ଆସିଲା। ହଁ ଜାଣିଲୁ ରାଧୁଆ, ପିଲା ନୁହରେ ହୀରା ଖଣ୍ଡେ, ସିଏ ଯୋଉଠି କି ଇଏ ବୋହୁ ହେଇକି ଯିବ ଦେଖିବୁ ଆମ ବାଣପୁରର ନାଁ ରଖିବ ସେଠି, ତୁ ଅପେକ୍ଷା କର।
ବଉଳ ତୋର କଣ ହେଲା? ତମ ଘର ରଙ୍ଗ ଏମିତି ବଦଳି ଯାଇଛି ଯେ ମୁଁ ପଚାରୁଛି ପରା ତୋର କଣ ହେଲା? ଆଲୋ ବଉଳ, ତୋ ଆଖିରେ ଏମିତି ଲୁହ ଜମି ଯାଇଛି, କଣ ହେଇଛି ତୋର କହିଲୁ? କଣ ହେଇଛି ବଉଳ, ତୁ କହୁନୁ, କହ ତୋର କଣ ହେଇଛି? କୁଆଡେ ଯାଉଛୁ ବଉଳ? ମାଉସୀକି କହିବାକୁ? ନା ବଉଳ ନା। ଆଲୋ, ଏକଥା କଣ କାହାକୁ ଲୁଚେଇ ହବ? ସାତ ପାଣି ଯାଇ ବିଧି ବିଧାନ ଅଛି, ତୁ ଅଲଗା ହିଁ ରହିବୁ, ଗାଧୁଆ ପାଧୁଆ ବନ୍ଦ, କାହାକୁ ଦେଖା ଦେଇ ପାରିବୁନି, ଦୀପ ଲାଗିବ, ଏକା ଏକା ହିଁ ରହିବୁ। ଆଲୋ, ଇଏ କଣ କୋଉ ନୂଆ କଥା? ଆସ। ଆଲୋ ଏ ବଉଳ, ଏଥର ନା ତୋର ବର ଖୋଜା ହବ, ଆମକୁ ଛାଡି ଦେଇ ତୁ ପଳେଇବୁ, ମଉସା ମାଉସୀଙ୍କ ଭୋକ ଶୋଷ ମରିଯିବ। ସନ୍ଧ୍ୟା ହେଲାଣି, ଯାଇଟା କୁଆଡେ ଗଲେ କେଜାଣି, ଏତେ ରାତି ଯାଇ ତ କୁଆଡେ ରହେନି, କିଛି ମୋତେ ବୁଦ୍ଧି ଦିଶୁନି। ସବୁ ମା ମାନଙ୍କ ମନ ସେମିତି ହୁଏ, ଇଏ କୋଉ ନୂଆ କଥା? ତାଛଡ଼ା ଦଳବେର ତ ଆସିଥିଲେ, ମୁଁ ତ ତାଙ୍କୁ ମନା କରିନି, ଆଉ ସମୟ ସୁବିଧା ଦେଖି ଯାଇକି ପହଞ୍ଚିବି ଆଉ ତାଙ୍କ ସାଙ୍ଗରେ କଥା ହେଇଆସିବି ଆଉ। କଣ କି କଥା କହୁଛ ମୋ ଯାଇ ବାପା, ସିଏ କଣ ଆଉ ଛୁଆ ହେଇ ରହିଛି? କୋଉ ଦିନଠୁ ପରା ଆଉ କାହା ଘର ବୋଉ ହେଇସାରିଲାଣି, ତାକୁ ବିଦା କରିଦେଲେ ବୋଝ ଯିବ। ଛଅଟା ନା ନଅଟା ହେଇଛି, ଗୋଟେ ବୋଲି ଝିଅ ଠାକୁରାଣୀକି ଡାକି ପାଇଛୁ, ସେଥିରେ ପୁଣି ବିଦା କରିବୁ ବିଦା କରିବୁ, ଏମିତି କାହିଁ ତୁ ହଉଛୁ? ବ୍ୟସ୍ତ ହୁଅନା, ସେ ସବୁ ଠିକ ହେଇଯିବ, ତତେ ଯେତିକି ଚିନ୍ତା ମତେ ସେତିକି ଚିନ୍ତା, ବୁଝିଲୁ? ଝିଅଟା ମୋର ହାତରେ ଖାଇ ଶିଖିନି, ଘର ଗ୍ରହଣା କଣ ଜାଣିନି, ପିଠାପଣା ଜାଣିନି, ଚଣ୍ଟଣା କଣ ଜାଣିନି, ଇଏ ଖାଲି ବିଦା ବିଦା ବିଦା। ସେଇଟା କଣ ବାପର କାମ କି ସେଇଟା ମାର କାମ? ମୁଁ ସଳେ ତ ସେଇ କଥା କହୁଛି, ମା ଝିଅକୁ ସବୁ କଥା ଶିଖିଛି ତ। ବୁଝିଲ ଯାଇ ବାପା, ତମ ଲୁଚାରେ ମୁଁ ତାକୁ ସବୁ କାମ ଶିଖେଇ ଦେଇଛି, ବାକି ରହିଲା ଖାଲି ତମ କାମ। ଭଲ ତିଥି ନକ୍ଷତ୍ର ଦେଖି ଯାଇକୁ ଆମ ହାତକୁ ଦି ହାତ କରି ବିଦା କରିଦେଲେ ମୁଣ୍ଡରୁ ବୋଝ ଯିବ, ଚିନ୍ତା ଟିକେ ମୋର ଯିବ। ସବୁବେଳେ ସେଇ ଚିନ୍ତା ଚିନ୍ତା କାହିଁକି ତୁ କହୁଛୁ ଯେ? ହେଲା ହେଲା, ତୁ ଯେତେବେଳେ ଜିଦ ଧରୁଛୁ ତୋରି କଥା ହବ, ହେଲା ଯାଇ।
କଣ ଦୁମ ଦୁମିକି ପଳେଇଗଲା, ଆମ କଥା ଶୁଣି ଲାଗିଲ ଗଲା ଶୁଣ କି ନ ଶୁଣୁ, ସେଥିରେ ଯାଏସ କଣ ଝିଅ ଜନ୍ମ ପର ଘରକୁ, ତାକୁ ମୁଁ ବୁଝେଇ ଦେବିନି। ହଁ ତାକୁ ଟିକେ ବୁଝେଇ ଦବୁ, ନାକ କାନ୍ଦୁଟା ତ ଖାଇବନି ପିଇବନି ରୋଷିବ। ହଉ ମୁଁ ଯାଏ ଆସେ। ଯାଇ ତୁ ଏଇଠି ବସିଛୁ, ମୁଁ ତତେ ତାଣି ଯାଇକି କେତେ ଆଡେ ଖୋଜି ଆସିଲିଣି। ଓ ଏଇଥିପାଇଁ ମନ ମରିଯାଇଛି, ଆଜି ନହେଲେ ତ କାଲି ତୁ କନିଆସା ଯିବୁ, ପର ଘରକୁ ଯିବୁ। ତୁ ମତେ ସବୁବେଳେ କହୁଛୁ ମଲ୍ଲି, ତମମାନଙ୍କ ପାଇଁ ମୁଁ ତ କଣ୍ଟା ହେଇଯାଇଛି ନା, ତମେ ସବୁବେଳେ ମତେ କହୁଛ ବୁଝଉଛ। କାହା ପାଇଁ ତୁ କଣ୍ଟା ହେଇଛୁ ଯାଇ? ଆମ ପାଇଁ ଯାହାକୁ ଘଡ଼ି ନ ଦେଖିଲେ ଆମେ ପାଗଳ ହେଇଯାଉଛୁ। ମୋର ପଦେ ମିଠା କଥା ନ ଶୁଣିଲେ ଆମ ଦିନଟା ଭଲରେ କଟେନି, ସିଏ ପୁଣି କଣ୍ଟା ହବ ଆମ ପାଇଁ। ମଲ୍ଲି, ଯାହାକୁ ତମେ ଏତେ ଭଲ ପାଉଛ, ପାଖେ ପାଖେ ଦେଖିବାକୁ ଯାଉଛ, ତାକୁ ତମେ ପର କରିଦେବାକୁ ବସିଛ। ମଲ୍ଲି, ତୁ ଟିକେ ବାପା ବୋଉଙ୍କୁ ବୁଝାନ୍ତୁନି। ମଉସା ମାଉସୀ ବୁଝିବା ପୂର୍ବରୁ ତୁ ଆଗ ତୋ ମନକୁ ବୁଝେଇ ଦେ ଯାଇ। ମଲ୍ଲି, ନିଜ ମନକୁ ନିଜେ ନ ବୁଝେଇଲେ ସେ କାହା ବୁଝେଇଲେ ବୁଝେନି। ତୁ କଣ ଏ କଥା ଜାଣିନୁ? ତୋ ମନକୁ ତୁ ବୁଝେଇ ଦେ, ଦେଖିବୁ ସବୁ ଠିକ ହେଇଯିବ। ମନକୁ ଯେତେ ବୁଝେଇଲେ ବି ଅମାନିଆ ହଉଛି। ମୁଁ ଭାବୁଛି ମୋର କିଛି ମଙ୍ଗଳ ହବନି। ତୁ ବୁଝୁନୁ କାହିଁକି ଯାଇ କହିଲୁ? ସବୁଦିନ କଣ ସମାନ ଥାଏ? ତୁ ଛୁଆ ଥିଲୁ, କାଖେଇ କୋଳେଇ ହଉଥିଲୁ, ଆଜି ତୁ ବଡ ହେଇଗଲୁଣି, ତୁ ବୁଝିବାକୁ ଚେଷ୍ଟା କର ଯାଇ। ତୁ ବୁଝୁନୁ କାହିଁକି ବୋ? ଚାଇରା କଥା ତୁ ଆଜି ଟିକେ ବୁଝବୁ, ମୋ କଥା ଟିକେ ବୁଝ। କାହିଁକି ବୋ, କାହିଁକି ମୁଁ ବୁଝୁନଥିଲି ବୋଲି ନା? ଅଜଟ କରିବା ପାଇଁ ଯାଇ ଆଉ କୁଆଡେ ଛୁଆ ହେଇ ନାହିଁ, ଏବେ କୁଆଡେ ବଡ ହେଇଯାଇଛି, ତୁ କାହିଁକି ବୁଝଉଛୁ? ତୁ ଯେତେବେଳେ ମତେ ବୁଝଉଥିଲୁ ମୁଁ ତ ବୁଝି ଯାଉଥିଲି, ତୁ କାହିଁକି ବୁଝୁନୁ ବୋ? ଯାଇ ସତ କହିଲୁ ବୋ, ମୁଁ ଯେତେବେଳେ ମୁହଁ ଫୁଲେଇ ଦଉଥିଲି ତୋ ଛାତି ତରଳି ଯାଉଥିଲା ନା, ମୁଁ ଆଖିରୁ ଲୁହ ଗଡେଇ ଦେଲି, ମୋ ଅଳି ଅଛଟ ଭାଙ୍ଗିବା ପାଇଁ ତୁ କେତେ କଣ କରିଦଉଥିଲୁ। ଯାଇ ତୁ ବୁଝୁ, ତୁ ବୁଝୁନୁ କାହିଁକି? ଯାଇ ମୁଁ ସେମିତି ଆଜି ତୋ ପାଖରେ ଅଳି କରୁଛି, ମୁଁ କାନ୍ଦୁଛି,
ତୁ ମୋ କଥା ଟିକେ ବୁଝ। ତୁ ମତେ ଆଉ ଏତେ ସରି କର ନା, ତୁ ମତେ ସେଠିକି ଠେଲି ଦେ ନା ବୋ। ତୁ ଯୋଉ କଥା ପାଇଁ ଡରୁଛୁ ଯାଇ, ମୁଁ ବି ମା ହେଇ ସେଇ କଥା ପାଇଁ ଡରୁଛି। କିନ୍ତୁ କ'ଣ କରିବି, ତୋ ବାପା ତ ପାରିକୁଦ ଗଡ଼କୁ ଯାଇ ସବୁ ଠିକ କରି ଆସିଛନ୍ତି, ସେଠି ସବୁ ଭଲ ଲୋ ଯାଇ, ସବୁ ଭଲ। ମୁଁ ସେ କଥା କହୁନି ବୋ, ମୁଁ ଭାବୁଛି ଚିଲିକା ପାର ହୋଇ ମୁଁ ସେଠି ରହିବି କେମିତି, କେମିତି ମୁଁ ଦିନ କାଟିବି ବୋ, କେମିତି। ତୋ ବାପା କହୁଥିଲେ ଚିଲିକା ଦେଖିବା ସିନା ପାଣି, କିନ୍ତୁ ଡର ବୋଲି କିଛି ନାହିଁ, ନା ନଉଡ଼ିରେ ସମସ୍ତେ ଯିବା ଆସିବା କରନ୍ତି। ତୁ ମନଉଣା କାହିଁକି କରୁଛୁ କହିଲୁ? ନଇଲୁ ବୋ, ମୁଁ ସେଠିକି ଯିବିନି। ଘଡ଼ିଏ ସିନା ଲାଗିବ, କିନ୍ତୁ ସାରା ଜୀବନ ତୁ ସୁଖ କରିବୁ। ଜାଣିଶୁଣି ପାଣି ଭିତରକୁ ଠେଲି ଦେବାକୁ ତୋ ମନ କେମିତି କହୁଛି ବୋ, ତୁ କାହିଁକି ବୁଝୁନୁ ବୋ। ବାପା ତ ସେମିତି କହିବେ, ହେଲେ ତୁ ଟିକେ ବୁଝିବୁ, ତୁ ଟିକେ ବୁଝ ଯାଇ। ବୋ, ତୁ ଯଦି ବାପାଙ୍କୁ ବୁଝେଇ ଦେବୁ ନା, ସିଏ ବୁଝିଯିବେ। ବାପାଙ୍କୁ ଆଉ କ'ଣ ବୁଝେଇବି, ସିଏ ତ ସବୁ ଠିକ କରିସାରିଛନ୍ତି। ତୁ ଯୋଉଠି ରହିବୁ, ଘର ସଂସାର କରିବୁ, ସେଇଠି ସବୁ ଭଲ, ସବୁ ଭଲ। କ'ଣ ଦେଖି ଭଲ କହୁଛୁ ବୋ, କ'ଣ ଦେଖି, କ'ଣ ଦେଖି, କ'ଣ ଶୁଣି ତୁ ତାକୁ ଭଲ କହୁଛୁ? ରୂପ, ଗୁଣ, ବିଦ୍ୟା ନା ଧନ ସମ୍ପତ୍ତି, କ'ଣକୁ ଦେଖି ତୁ ମୋତେ ସେଠିକି ଦେବାକୁ ଚାହୁଁଛୁ? ମୁଁ ସେଠିକି ଯିବିନି ବୋ, ମୁଁ ସେଠିକି ଯିବି। ଯାଇ, ମା ଭଗବତୀ ଚାହିଁଲେ ତୁ ସେଠି ଦେବୀ ଭଳି ପୂଜା ପାଇବୁ, ଏଇ ବାଣପୁର ଗାଁରେ ନାଁ ରଖିବୁ। ଝିଅ ଜନ୍ମରେ ୟାଠୁ ବଳି କ'ଣ ଅଛି କହିଲୁ? ଚାହିଁଲୁ, ତୁ ବୁଝୁନୁ କାହିଁକି କହିଲୁ? ନିଜ ମନକୁ ଯେମିତି ବୁଝେଇଲେ ସେମିତି ବୁଝିଯିବ, ତୁ ବୁଝିବାକୁ ଚେଷ୍ଟା କର। ତୁ ତାକୁ ନଜର ପକା ନା ମ, ଯାଇ ଆମର ଶୁଖି ଯିବ ଯେ। ହଁ ଲୋ, ପାରିକୁଦ ଗଡରେ ସେ ପୁଅଟା କଥା ମଉସା ଯାହା କହୁଥିଲେ ନା, ଶୁଣିଲେ ତ ପେଟ ପୁରିଯିବ, ଯାହାକୁ ଯିଏ ନା। ବୁଝିଲୁ ହେନା, ସିଏ ଆମ ବଉଳ ଠୁ ବଳେଇ ଯିବନି ମ। ଆଲୋ, ଇଏ ପରା ସରଗର ଅପସରୀ, ରାଜକୁମାର ହେଲେ ବି ସରି ହବନି ବା। ସେମିତି କହନି କହୁଛି ବଉଳ, ତମମାନଙ୍କ ମନ ସେମିତି ତ, ସେଥିପାଇଁ ତମକୁ ସବୁ ଭଲ ଲାଗୁଛି। ତୋ ପରି ଝିଅ ଗୋଟିକେ ଗୋଟିଏ, ଥାଉ ଥାଉ ମ। ଆଲୋ, ହସୁଛୁ କାହିଁକି? ସୁନାକୁ ଯେତେ ପଡିବ ସେ ସେତେ ଚକଚକ କରିବ, ଆଉ ପଥର ତାକୁ ଯେତେ ଘସିବ ସେତେ ଚିକଣ ଦେଖାଯିବ। ଆମ ବଉଳ ପା ସେଇଥିରୁ ଗୋଟିଏ,
ସୁନା ଓ ପଥରରେ ଗଢା ହେଇଥିବା ସାକ୍ଷାତ ପ୍ରତିମାଟିଏ। ଆଲୋ ତୁ ଏଇ କଥା କହୁଛୁ କି? ଆମେ ସବୁ ବୁଝିଗଲୁ ବୁଝିଗଲୁ ମା, ଖାଲି ଟିକେ ବାଡୁଅ ପାଣି ପଡିଯାଉ, ଚାହିଁ ହବନି ମ। କୋଉ ଜନ୍ମରେ ସେ ପାରିକୁ ଦେବ ପୁଣ୍ୟ କରିଥିଲା କି ଜାଣି, ଏ ଜନ୍ମରେ ଆମ ବଉଳର ବର ହଉଛି ବା। ଆଲୋ ଦେଖୁନ, ଯାଇ ଯେମିତି କିଛି ନ ଜାଣିଲା ଭଳି ଚୁପଚାପ ବସିଛି। ସବାରି ଆସିବ, ବାଜା ବାଜୁଥିବ, ମହୁରୀ ବାଜୁଥିବ, ଆଉ ଆମ ଗାଁ ମାଇପି ମାନେ ବସି ହୁଳି ହୁଳି ପକଉଥିବେ, ଆଉ ଆମ ଯାଇ ସେଠି ଠିଆ ହେଇ ଶୁଣୁଥିବ। ଆଲୋ ବସିଛ କଣ, ହୁଳି ହୁଳି ପକଉନ ଲୋ। ଆଉ କ'ଣ।
ଯାଇ ସୁନ୍ଦରୀଲ ସାଙ୍ଗ ସାଥୀ ଛାଡ଼ି ଯାଏ ବୋଲି ସାଙ୍ଗ ସାଥୀ ଛାଡ଼ି ଯାଏ ବୋଲି ଯାଇ କାନ୍ଦେଲ କଣ ବସି ଭାବୁଛି ରେ ମା, ଗାଁ ଘର କଥା ମନେ ପଡ଼ୁଛି। ମା, ଝିଅ ଜନ୍ମ ତ ପର ଘର, ବାପ ଘରର ସ୍ନେହ ମମତା କୋଉ ଝିଅ ଦେଇପାରେ? ହେଲେ ଝିଅ ଜନ୍ମ ପରା ପର ଘରକୁ ଏ ବିଧିର ବିଧାନକୁ କିଏ ଆନ କରିବ ରେ ମା? ଝିଅ ବୋହୂଙ୍କୁ ନାଁରେ ପାରି କରିଛି, ହେଲେ ଏମିତିକା ଝିଅ ଜମା ଦେଖିନି। ଲୁହ ନିଗାଡ଼ୁଛି ତ ନିଗାଡ଼ୁଛି, ତୁନି ହେଇଯା ମା, ତୁନି ହେଇଯା। ପାରିକୁଦ ଗଡ଼ ପରା ପାଖେଇ ଆସିଲାଣି। ଚୁପ୍ ହେଇକି ବସ, ଆଉ କେତେ ଘଡ଼ି ଲାଗିବ କି? କାହିଁ ଛାଡ଼ିଆ ହଉଛ? ପାଣି ଦେଖି ଡର ଲାଗୁଛି। କେମିତି ତମେ ମୋତେ ଡରିଆ ଭିତରେ ଠେଲି ଦେଇ ଏକଥା ପଚାରୁଛ? ଏତେ ସ୍ନେହ ଆଦରରେ ବଢେଇଥିଲ, କଣ ଏଇ ଦୋଷ ଦେଖିବା ପାଇଁ, ଏଇ ସରି ଦେଖିବା ପାଇଁ? କଣ ଦେଖି ତମେ ଏମିତି ହେଲ ବାପା, କଣ ଦେଖି ତମେ ଏମିତି ହେଲ? ଆରେ କୋଉ ବାପ କଣ ତା ଝିଅର ବର ଘର ବାଛିଆରେ ଭୁଲ କରେ ନା ତା ଅମଙ୍ଗଳ ଚିନ୍ତା କରେ? ନିଜେ ନ ଜାଣିଲା ଯାଏ କିଛି ବିଶ୍ୱାସ କରିପାରିବୁନି। ତୋରେ ବାପ ଉପରେ ବିଶ୍ୱାସ ଟିକେ କହରାନାଲ ଯାଏ, ତା ନହେଲେ ଦୁନିଆର ସବୁ ଝିଅମାନେ ତାଙ୍କ ବାପା ଉପରେ ବିଶ୍ୱାସ ହରାଇ ଦେବେ। ବାପା
ମୁଁ ସେମିତି କହୁନି ବାପା, ସେମିତି ଭାବୁନି। ମୁଁ ଖାଲି ଭାବୁଛି ସେଇ କଥା ଯୋଉ ଯାଇ ନିଜ ଛାଇକୁ ଦେଖି ଡରି ଯାଉଥିଲା, ବିଜୁଳି ଗଡ଼ଖଡ଼ି ମାରିଲେ ବୋଉର ପଣତ ତଳେ ଲୁଚି ଯାଉଥିଲା, ବତାସ ଆସିଲେ କବାଟ ଖେଳି ପଡ଼ୁଥିଲା, ସାଳିଆ ନଈରୁ ଆଣ୍ଠିଏ ପାଣିରୁ ତଳକୁ ଯାଉନଥିଲା। ସେ ଯାଇକି ତମେ ସମୁଦ୍ର ପରି ଚିଲିକା କେମିତି ପାରି କରେଇବ ବାପା, କେମିତି ପାରି କରେଇବ? ତୋର ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରୁନି ରେ ମା, ବେଳକୁ ବେଳେ ତୋ ବାପ ତୋ ପାଖରେ ଛୋଟ ହେଇଯାଉଛି। ହେଲେ ହେଲେ ମୁଁ ସତ କହୁଛି ରେ ମା, ମୁଁ ଯାହା କରୁଛି ତୋ ମଙ୍ଗଳ ପାଇଁ, ତୋ ଭଲ ପାଇଁ। ତମେ ସେଠି ପୂଜା ପାଇବ ମା, ବାପା ବୋଉଙ୍କ ନାଁ ରଖିବ, ବାଣପୁରର ଟେକ ରଖିବ, ନୂଆ ସଂସାର ଗଢିବାକୁ ଯାଉଛ ଯେତେବେଳେ ପଛ କଥା ସବୁ ଭୁଲି ଯା। ପାଣିରେ ଖାଲି ପାରି ହଉଛି ବୋଲି ତୋର ଡର ମାଜୁଛି ରେ ମା, ହେଲେ କଣ ହବ, ଝିଅ ଜନ୍ମ ପରା ପର ଘରକୁ ତାକୁ କଣ ଘରେ ରଖିହବ, ସେ ପାଣି ହଉ କି ପାହାଡ଼ ହଉ, କୋଉଠିକି ତ ବିଦା ହେଇକି ଯାଇଥାନ୍ତୁ। ଭୁଲି ଯା ମା, ଭୁଲି ଯା, ସେ ଗାଁ ଘର କଥା ସବୁ ଭୁଲି ଯା। ଯୋଉ ଦାଗ ଅଲିଭା, ଯୋଉ ସ୍ୱପ୍ନ ଅପାସରା, ଯୋଉ ବେଦନା ଅକୁହା, ତାକୁ ଯେତେ ଚାପି ରଖିଲେ ବି ସେ ଚାପି ରହୁନି ବାପା, କେମିତି ଭୁଲିଯିବି? ତମ ମନରେ ଯଦି ଏତେ କଥା ଥିଲା ତାହେଲେ ତମେ ମୋତେ ଜନ୍ମ ଦବା ଆଗରୁ ଏତୁଡ଼ି ଶାଳରେ ଚଣ୍ଟି ଯିବି ମାରି ଦେଇଥିଲେ ଭଲ ହେଇଥାନ୍ତା। ଆମେ ତତେ ପାଇବା ପାଇଁ ତୋ ବୋଉ ମୁଁ କେତେ ଦିନ ଦେବତା ପୂଜା କରିଛୁ, ଏ କଥା କେହି ନ ଜାଣିଲେ ବି ସେ ମା ଭଗବତୀ ଜାଣିଛି। ମା କେବେ କଣ କାହାର ମଙ୍ଗଳ କରେ? ମୁଁ ସେ କଥା କହୁନି ବାପା, କି ମୋର ମଙ୍ଗଳ ଅମଙ୍ଗଳ କଥା ଚିନ୍ତା କରୁନି, ମୁଁ ଖାଲି ଭାବୁଛି ଗୋଟେ ଝିଅକୁ ବୁଝେଇବା ଆଗରୁ ତା ମନକୁ ତମେ କାହିଁକି ବୁଝୁନା ବାପା? ଜାଣିଶୁଣି କାହିଁକି ତାକୁ ତମେ ମନସ୍ଥ ଭିତରକୁ ଠେଲି ଦେଉଛ? ତମେ କି ଖ୍ୟାତି ପାଇବ ବାପା, କି ଯଶ ତମେ ପାଇବ? ତମେ ବି ବୁଝିଲନି କି ବୋଉ ବି ବୁଝିଲନି? ବୋଉ ତୋ ପାଖରେ ଥିଲି ବୋଲି କେତେ ଅଳି ଅଝଟ କରୁଥିଲି, କଣ୍ଟା ହେଇ ତୋ ଦେହରେ ଘସି ହଉଥିଲି, ଆଜି ତୋ କୋଳ ଖାଲି କରି ଚାଲି ଆସିଛି ବୋଲି ତୁ ଖୁବ ଖୁସିରେ ଥିବୁ ଲୋ ବୋଉ, ଖୁବ ଖୁସିରେ ଥିବୁ, ଖୁବ ଭଲରେ ଥିବୁ। ମୋ ମାଟା ପରା ଥାଉ କାନ୍ଦନି ବୋଉଲ, ମୋ କପାଳକୁ ଆଦରି ମୁଁ ଯାଉଛି, ତୋ ମନରୁ ଯାଇକୁ ପାସରି ଦବୁନି ଲୋ ବୋଉ, ପାସରି ଦବୁନି। ଏରା ଆଉ କେତେ ଘଡ଼ି ଲାଗିବ ନା ରୂପ? ଏଇ ପରା ପାରିକୁଦଗଡ଼ ନା ଆସି ସାନ ନାଳିରେ ପଡ଼ିଲାଣି, କେତେ ଘଡ଼ି ଆଉ ଲାଗିବ? କି ମୁଦା ପେଣ୍ଟ ହେଇଟି ଦିଶୁଛି, ଖାଲି ନାଳିଆଟା ପାରି ହେଇଗଲେ ଗଲା ଆଉ। ବାପା କାନ୍ଦିନି ରେ ମା, କାନ୍ଦିନି, କାନ୍ଦି କାନ୍ଦି ଆଖି ମୁହଁ ସବୁ ଫୁଲେଇ ସାରିଲୁଣି। ତୋ ଶ୍ୱଶୁର ଘର କାହା ଦେଖା ଗଲାଣି ପରା, କାନ୍ଦଣା କାନ୍ଦଣା। କେତେ ବୋଲି ବାପା ଝିଅର ଆଖିରୁ ଦେଲେ ଲୁହ ଧର ପୋଛି, ଯେତେ ପରି ତାକୁ ବୁଝାନ୍ତି ବସିଲ ଯାଇ ବୁଝୁ ନାହିଁ କିଛି, ଯାଇ ବୁଝୁ ନାହିଁ କିଛି।
ଚେହେରାକୁ ବର ବେଶଟା ପୁରା ଜମିଯିବ। କଣ କହୁଛ ସୁଦାମ? କହୁଛୁ କମ ସୁବଳ, କୃଷ୍ଣ ତାପରେ ସାକ୍ଷାତ ଶ୍ରୀକୃଷ୍ଣ ବନିଯିବ। ବାଣପୁରରୁ ଝିଅ ଆସୁ ବୋଲି ଦେଖୁନୁ, ଗାଁ ଝିଅ ବୋହୁ ମାନେ କେମିତି ପଲ ପଲ ହେଲେଣି। ଆରେ ସମସ୍ତେ କହୁଛନ୍ତି ଝିଅ ସେ ନୁହଁ ମ, ସାକ୍ଷାତ ଦେବୀଟେ। ଶୁଣୁଛୁ ନା ନାଇଁ କୃଷ୍ଣ? ସବୁ ଶୁଣୁଛି, ହେଲେ ନ ଶୁଣିଲାର ଅଭିନୟ କରୁଛି। ଆରେ ହେ, ସେ ଦେବୀଟେ ହେଲେ ତୁ ଆମର କୋଉ କମ ଅଛୁ କି? ତାହେଲେ ରାଧାକୃଷ୍ଣଙ୍କ ଯୋଡ଼ିଟା ପୁରା ଜମିଯିବ ଆଉ। ଘଟତନ୍ତ୍ର ବେଳେ ଏ ନୁହେଁ ସୁଦାମ, ଯାଅ ଦେଖ ଭୋଜି ଭାତ ବନ୍ଧୁବାନ୍ଧବ କଥା ଟିକେ ବୁଝ। ସେ ଚିନ୍ତା ତତେ କାହିଁକି ଲାଗିଛି? ଗାଁ ସାରା ଲୋକଙ୍କର ପାଦ ତଳେ ଲାଗୁନି, ତୋ କଥା ଆଗ ତୁ ଚିନ୍ତା କର। ମୋ କଥା ମାନେ? ଆରେ ହେ, ନୂଆ ହୋଇ ସଂସାର କରିବୁ, ନୂଆ କୁନି ବୋହୁର ମୁହଁ ଦେଖିବୁ, ସେଇ କଥା ସେଇ ଚିନ୍ତା। ପୁଣି ଗୋଟେ ପଚାରୁଛୁ ତୁ ପୁଣି କୋଉ କଥା? ଆରେ ସୁଦାମ, କୃଷ୍ଣ ଆମର ଯେମିତି ଲାଜକୁଳା ନା, ବାଣପୁର ଝିଅକୁ ଦେଖିଲେ ଏକଦମ ଡରିଯିବ। ଡରିଯିବ ମାନେ? ଡରି ମରି ଶେଷରେ ତା କାନି ଭିତରେ ସେ ଲୁଚିଯିବ ନା, ପଳେଇଲା ଲାଜ। କିଏ କହୁଛି ମିଛ? ଏଣେ ଜଣେ ପଚାରି ପଚାରି ମୋ ମୁଣ୍ଡଟାକୁ ବିଗାଡ଼ି ଦେଲଣି। ଯୋଉମାନେ ବାଣପୁର ଯାଇଥିଲେ ତାକୁ ପଚାର ନା, କଥାଟା ନିର୍ବନ୍ଧରେ ପକା ହେଇଥିଲା କି ନାହିଁ, କଣ କହୁନା ଜେନେ। ଓହୋ ଦଳ ବେହେରେ, ତମେ କାହିଁ ଏମିତି ବ୍ୟସ୍ତ ହଉଛୁ କହିଲ? ପୁଅ ସିଆଡ଼େ ଅଧା ବର ବେଶରେ ବସିଛି, ଝିଅର ଦେଖା ନାହିଁ, ଲୋକ କହିବେ। କହନ୍ତୁ, ଆଗରେ ନ କହିଲେ ବି ପଛରେ ବା ଟାଇଟ ବରା ଚାଲିଛି, କାନ ନ ଶୁଣିବା କଥା। ଲୋକେ କଣ କହୁଛନ୍ତି ପ୍ରଧାନ? କଣ ଆଉ କହିବେ, କହୁଛନ୍ତି ସତରେ କଣ ବାଣପୁର ଝିଅ ଚିଲିକା ପାର ହେଇ ଗଡ଼ ଆଡ଼କୁ ଆସିବ? ଆଉ ଦଳବେହେରାଙ୍କୁ ଭେଳିକି ଲାଗିଛି ନା? ଲୋକେ ଠିକ କହୁଛନ୍ତି, ଦଳବେହେରାକୁ ଭେଳିକି ଲାଗିଛି। ହଁ ଭେଳିକି। ମଉସା, ତମେ ବ୍ୟସ୍ତ କାହିଁ ହଉଛ ମଉସା? ହଁ ପୁଅ, ଲୋକ କାନକୁ ଆ ସତ, ବାଣପୁରରୁ ଝିଅଟିଏ ବୋହୁ କରି ଆଣିବି ବୋଲି ସପନ ଦେଖିଲି, କାହାକୁ ନ କହି ସିଧା ଚାଲିଲି, ବୁଝି ବୁଝି କୃପା ରଣସିଂ ଝିଅ ଯାଇକୁ ଠିକ କଲି, ଏଇଟା ଭେଳିକି ନୁହେଁ ଆଉ କଣ। ଓହୋ, କଥାଟା ତାହେଲେ ଏମନ୍ତ। ହଁ ଜେନେ, ଏଠି କଣ କନିଆ ମିଳିନଥାନ୍ତେ? ଗାଁ ଲୋକ ମୋତେ ନିନ୍ଦା କରୁଛନ୍ତି, କରନ୍ତୁ, ମୋର ବା ସେଥିରେ ଚାରା କଣ ଅଛି? ଖାସ ସିନା ଭଗବତୀଙ୍କୁ ସ୍ୱପ୍ନରେ ଦେଖିଲି, ତାର ଯା ଇଚ୍ଛା, ମୁଁ ବା କଣ କରିବି। ଭଲ ଭାବ କି ମନ୍ଦ ଭାବ, ଜାଣିଲା ପରିକା ମୁଁ କହୁଥିଲି, ଏତେ ଦୂରରେ ବନ୍ଧୁ କରେନି, ହେଲେ ତମେ କଣ ମୋ କଥା ଶୁଣିବ? ଓହୋ, ତମେ କେମିତିକା ଲୋକ, ସେଇ କଥାଟାକୁ ଦୋହରଉଛ ତ ଦୋହରଉଛ, ଏବେ କଣ ହବ କେମିତି କହୁନା। ମଉସା, ମୁଁ ଯାଇକି ଘାଟଟା ବୁଲି ଆସୁଛି। ନାଇଁ ନାଇଁ, ମୁଁ ନିଜେ ଯିବି, ମୁଁ ନଜରରେ ନ ଦେଖିଲା ଯାଏ ମନଟା ବୁଝୁନି, ଚାଲ ଜେନେ ଅସବଧାନେ। ଚାଲ ମଉସା, ତମ ପଛେ ପଛେ ମୁଁ ଶଙ୍ଖୁଆ ପଠେଇ ଦଉଛି। ମଣିଷ ହାତରେ କଣ ଥାଏ, ଯାହା ଭାଗ୍ୟରେ ଯାହା ଥିବ ସେୟା ହବ, ମୁଁ ବା ଦୁଃଖ କରିବି କାହିଁକି। ନା ପାଣି କଥା, ଟିକେ ଡେରି ହବ, ତୁ ମନଗୁଣା କର ନା କୃଷ୍ଣ, ଆମେ ଘାଟ ଆଡ଼େ ପୁଣି ଯାଇ ବୁଲି ଦେଖି ଆସୁଛୁ, ନା କେତେ ବାଟରେ ପହଞ୍ଚିଲାଣି, ଚାଲ ସୁଦାମ ଚାଲ। କୃଷ୍ଣ କୃଷ୍ଣ, ତୁ ଥା, ଦୁଃଖ କର ନା, ଦୁଃଖ କର ନା।
ତମକୁ ତ ଏମିତି ମୁଖ ଭଳିଆ କ'ଣ ଠିଆ ହେଇଗଲ ଝିଅ, ଟିକେ ବେଳି ବେଳି ଟିକେ କାଟ ମାର। ବେଇ ବେଇ ଟିକେ କାଟ ମାର, ଏ ଗଣ୍ଡ ଟିକେ ପାରି କରିଦିଅ, ଦେଖୁଛ କୁହନ୍ତି ଡଙ୍ଗା କଳମଳ ହଉଛି, ଟିକେ ବେଗି ମାର, ତୋ ହାତରେ ଆହୁଲଟା ଅଛି। ମାର ବା ଟିକେ ବେଗି ବେଗି ପାରି କରିଦେ, ମାର ମାର ମାର, ଏ ଘଣ୍ଟା ପାରି ହେଇଗଲେ ଗଲା ଆଉ କ'ଣ। ତୁ ସେମିତି କହ ନା ରେ ପୁଅ, ଟିକେ କେମିତି ହେଲେ ପାରି କରିଦେ, ଭଗବତୀକୁ ସମୟ ବୋଲିବା ଆମେ ପାରି ଯା। କର ସତତାସି କରଜି ଆସିଲା ନା ନୁହେ ଭୟ କରି, ଏକ ପବନ କେ ପାହାଡ ଯାଇ ମୋ ପିଟି ହୋଇ ଗଲା ଚୁରି, ପିଟି ହୋଇ ଗଲା ଚୁରି। ଚାଲି ଗଲା ମେଘର ବାଟେ, ସେ ବତାସି ହୋଇଲା ଧୀର, ପଡ଼ିଗଲା ଖରା ବସିଛୁ କଣ, ମୋ ଯାଇକି କୋଉଠି ଖୋଜି ଆଣିବୁ ଯା, ତୁ ବା କହୁଥିଲୁ କିଛି ହବନି ବୋଲି, କିଛି ହବନି ତୁ କହୁଥିଲୁ, ମୋ ଯାଇ ମାରିଦେବି।
ଘରକୁ ଯାଇ ମୁଁ କଣ କହିବି, ଯାଇ ବୋଉ ପଚାରିଲେ ମୁଁ ତାକୁ କି ଉତ୍ତର ଦେବି, କାଁବାଲା ପଚାରିଲେ ମୁଁ ତାକୁ କଣ କହିବି, କେମିତି କହିବି ମୋ ଯାଇକି ମାରିଦେଇଛି ବୋଲି, ଯାଇ ଯାଇ ଯାଇଲ ଦେଖୁଛୁ ତ, ମୁଁ ଯେତେବେଳେ କହୁଥିଲି ତୁ ବିଶ୍ୱାସ କରୁନଥିଲୁ, ଏବେ ଦେଖେ କି କଥା କିରେ ଇଏ, କାଳେ ବେଳେ ତ ଏ ପାହାଡ଼ରେ ଏମିତି ଦେଖିନଥିଲି, ଆଜି ଇଏ କି ନୂଆ ଘଟଣା, ତାହେଲେ ଇଏ କଣ ସେଇ ଜୀବନ୍ତ ସମାନ। ହମା ହମା ମନେ ରଖିବି ମା।
ନିଶ୍ଚୟ ମନେ ରଖିବି, ନିଶ୍ଚୟ ମନେ ରଖିବ ମା। ଆଜ୍ଞା ଶିର ଧାର୍ଯ୍ୟ ବା। ହଉ ମା, ତୋ ଇଚ୍ଛା ନିଶ୍ଚୟ ପୂରଣ ହବ, ନିଶ୍ଚୟ ମା। ପ୍ରତ୍ୟକ୍ଷ ଦେବତା କୋଟି କୋଟି ଦଣ୍ଡବତ ପାହାଡ଼ର ନା ରାଇଜେ ଖ୍ୟାତ ଲୋ ପାହାଡ଼ର ନା ରାଇଜେ ଖ୍ୟାତ ଲୋ କାଳିଜାଇ ପରବତ କାଳିଜାଇ ପରବତ।